ସେ ସକାଳୁ ଯାଇଥିଲୁ ତାଙ୍କର ଯେଉଁ ଯାଆନ୍ତି ଯେଉଁ ଟାଇମ୍ରେ ସ୍କୁଲ ଯାଇ ପଢ଼ାପଢ଼ି କରିଥିଲେ, ପଢ଼ାପଢ଼ି କରି ଯେଉଁ 12ଟା ବେଳେ ଖାଇବାକୁ ହୁଏ ଖାଆନ୍ତି, ସେଠି ଇଏ ଖାଆନ୍ତି ନାହିଁ, ଦୁଇଟା ଦୁଇ ଭାଇ ଯାକ ଖାଆନ୍ତି ନାହିଁ, ପଳେଇ ଆସନ୍ତି ଘରକୁ, ଘରକୁ ଆସନ୍ତି, ସେ ଘରକୁ ପଳେଇ ଯାଇଛନ୍ତି ଆଉ କାଲି ଆସିନାହାନ୍ତି, ଆସୁନାହାନ୍ତି, ସେ ମନ୍ଦିର ପାଖରେ ବୁଲାବୁଲି କରି ଫେରି ଯାଇଛନ୍ତି। ଗଲାବେଳକୁ କ'ଣ ସେ ସାର୍ ତାଙ୍କୁ କ'ଣ ଆଣ୍ଠେଇ ଦେଲା, କଲା ଆଣ୍ଠା ଆଣ୍ଠେଇ ଦେଲା ପରେ ସେଠୁ ତାକୁ ଉଠୁ ବସ କଲେ, କଲେ ସବୁ ଉଠୁ ବସ ହବ 20 ଥର ଲେଖେ, ଆଉ ତ 3 ଥର 2 ଥର ହେଇଛି, 3 ଥର ବେଳକୁ ପଡ଼ିଗଲା, ଆଉ ତା'ର ତ କିଛି ନାହିଁ। ଏଠୁ ସେ ଏତେ ଶୀଘ୍ର ଆସିକି କହିଲେନି, ଫୋନ୍ କଲେନି, ସେ ଆମ ସେ ଯେଉଁ ସାନ ନାତି ଏ ଘରକୁ ଦୌଡ଼ିକି ରହିଲା, ଆସିକି କହିଲା, ଏଠୁ ସେ ଯେମିତି କହିଲା, ଏଠୁ ଇଏ ଇଏ ଦୌଡ଼ିକି ଗଲେ ଯାଇକି ତାକୁ ନେଇଗଲେ ମଧୁବନ, ସେ କହିଲା ନାହିଁ କାହିଁକି ଆଣିଲା, ଆଙ୍କ ମନ ବୁଝିଲାନି, ଏବେ ନେଇଗଲେ ଧର୍ମଶାଳା, ଧର୍ମଶାଳା ବାଲା କହିଲା ତୁମେ କଟକ ନେଇଯା, କଟକରେ ଡାକ୍ତର ଦେଖିଲା କହିଲା ସେ ତ ନାହିଁ ଆଉ କାହିଁକି ଆଣିଛ,